ଚତୁର ଶଶକ ଓ ଅହଙ୍କାରୀ ସିଂହ। ବହୁ ପୁରାତନ କାଳର କଥା। ଏକ ଘଞ୍ଚ ଜଙ୍ଗଲରେ ଭାସ୍କୁରକ ନାମକ ଏକ ଭୟଙ୍କର ସିଂହ ରହୁଥିଲା। ସେ ଅତ୍ୟନ୍ତ ଅହଙ୍କାରୀ ଥିଲା ଏବଂ ପ୍ରତିଦିନ ଅନେକ ପଶୁମାନଙ୍କୁ ମାରି ଖାଇଯାଉଥିଲା। ଜଙ୍ଗଲର ପଶୁମାନେ ଭୟଭୀତ ହୋଇ ସିଂହ ପାଖକୁ ଗଲେ ଏବଂ ଏକ ପ୍ରସ୍ତାବ ଦେଲେ। ସେମାନେ କହିଲେ, ମହାରାଜ, ଆପଣ ଏକା ସାଙ୍ଗରେ ଏତେ ପଶୁ ମାରନ୍ତୁ ନାହିଁ। ଆମେ ପ୍ରତିଦିନ ଜଣେ ଜଣେ ହୋଇ ଆପଣଙ୍କ ପାଖକୁ ଆସିବୁ। ସିଂହ ଏଥିରେ ରାଜି ହୋଇଗଲା। ପରିଣତି। ଦିନେ ଏକ ବୁଦ୍ଧିମାନ ଶଶକ ଠେକୁଆର ପାଳି ପଡ଼ିଲା। ସେ ମରିବାକୁ ଚାହୁଁନଥିଲା, ତେଣୁ ସେ ଏକ ଉପାୟ ପାଞ୍ଚିଲା। ସେ ସିଂହ ପାଖକୁ ବହୁତ ବିଳମ୍ବରେ ପହଞ୍ଚିଲା। ସିଂହର ଗର୍ଜନ, ତୁ ଏତେ ଛୋଟ, ଆଉ ପୁଣି ଏତେ ଡେରିରେ କାହିଁକି ଆସିଲୁ? ଠେକୁଆର ଉତ୍ତର, ମହାରାଜ, ବାଟରେ ମୋତେ ଆଉ ଜଣେ ସିଂହ ଭେଟିଲେ। ସେ କହିଲେ କି ସେ ହେଉଛନ୍ତି ଏହି ଜଙ୍ଗଲର ପ୍ରକୃତ ରଜା। ଏହା ଶୁଣି ଭାସ୍କୁରକ ରାଗରେ ନିଆଁ ହୋଇଗଲା। ସେ ଠେକୁଆକୁ କହିଲା, ମୋତେ ସେହି ଦ୍ୱିତୀୟ ସିଂହ ପାଖକୁ ନେଇଚାଲ। ବୁଦ୍ଧିର ଜୟ। ଠେକୁଆଟି ସିଂହକୁ ଏକ ଗଭୀର କୂଅ ପାଖକୁ ନେଇଗଲା। ସେ କହିଲା, ମହାରାଜ, ସେହି ସିଂହଟି ଏହି ଦୁର୍ଗ ଭିତରେ ଲୁଚିଛି। ସିଂହ କୂଅ ଭିତରକୁ ଚାହିଁବା ମାତ୍ରେ ପାଣିରେ ନିଜର ପ୍ରତିବିମ୍ବ ଦେଖିଲା। ସେ ଭାବିଲା, ଏହା ହିଁ ସେହି ଦ୍ୱିତୀୟ ସିଂହ। ସେ ଗର୍ଜନ କଲା ଏବଂ ତାକୁ ମାରିବା ପାଇଁ କୂଅ